ଦେଖନ୍ତୁ, ଆମର ଗାଁର ଜାଣିବା ଶୁଣିବା କେତେ ଲୋକ ଏଠି ଅଳିଆ ପକେଇ ଗାଁ ମୁହଁ କେମିତି ଅପରିଷ୍କାର କରିଛନ୍ତି। ଆମର ଭାଉଜ ଜଣେ ଯାହା ହଉ ଆଗକୁ ବଢ଼ିଥିଲେ କାମ କରିବା ପାଇଁ। ତାପରେ ପରେ ଆମର ସ୍ୱେଚ୍ଛାସେବୀ ଭାଇମାନେ ସବୁ ଆସିଛନ୍ତି। ଏଠି ସଫେଇ ଚାଲିଛି ବର୍ତ୍ତମାନ। ଇଏ ହେଉଛି ଗାଁର ପରିବେଶ। କିଛି ଜାଣିବା ଶୁଣିବା ଲୋକ ହିଁ ଏଇଠି ପରିବେଶ ଖରାପ କରୁଛନ୍ତି। ଆମ ଭାଇମାନେ ସବୁ ଲାଗିଛନ୍ତି ଗାଁର ପରିମଳ ସଫା କରିବା ପାଇଁ। ଧନ୍ୟବାଦ। ଯାହା ହଉ ଯୁବଗୋଷ୍ଠୀ। ଦେଖନ୍ତୁ, ଗାଁର ପରିବେଶ କେଉଁ ଭଳିଆ ହେଇକି ଥିଲା। ଧନ୍ୟବାଦ ଅନିଳ ଭାଇ, ଦୀପୁ ଭାଇ, ଆମର ଲିଟୁ ଭାଇ, ଅମର, ବିକି, ମୁରଲି ଭାଇନା, ମହେଶ୍ୱର, ଭିକା, ଏମାନଙ୍କ ଉପସ୍ଥିତିରେ ଆଜି ସଫେଇ କାମ ଚାଲିଛି। ତେଣୁକରି ଏଇ ଯୁବକ ପିଲାମାନଙ୍କୁ ଧନ୍ୟବାଦ ଆମ ତରଫରୁ, ଗାଁ ତରଫରୁ।